गाइस वेलकम टू माय न्यू अनदर ब्लॉग वीडियो। आज ब्लॉग होची सप्ताहजा वीडियो स्किप न करके लास्ट जाए जोड़ी हूँ वीडियो को एंजॉय करते। आम आठगड़ रोड बाहरी शंकरपुर ठू राइट के जाएंगे ढेंकानाल जिले में पशु सप्ताहजा मुंडिया पर वीडियोटी स्किप न करके लास्ट जाए जोड़ी हूँ वीडियोटी एंजॉय करूँ। चलो अभी आम सीधा हड़क भाव सप्ताहजा मुंडिया पर जावा। एबे आम लेफ्ट जा फाइनाली सप्ताहजा गाँव भितर पहुँच गलु। चलो अब सीधा भाव सप्ताहजा मुंडिया पार को जा। आम वीडियो को एंजॉय करंतु एवं लाइक कमेंट एंड शेयर करंतु।
ସପ୍ତଶଯ୍ୟା ପହଞ୍ଚିଗଲୁ। ଚାଲ ଦେଖିବା ସପ୍ତଶଯ୍ୟାର ଲୁକ୍। ଚାଲ ଏବେ ସିଧାସଳଖ ଭାବେ ସପ୍ତଶଯ୍ୟା ମୁଣ୍ଡିଆ ଉପରକୁ ଯିବା, ଠାକୁରଙ୍କୁ ଦର୍ଶନ କରିକି ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଆମେ ଯାଉଛୁ ମନ୍ଦିର ଭିତରକୁ। ଜୟ ଶ୍ରୀରାମ କେ ପ୍ରଭୁ ଶ୍ରୀରାମ ପୂଜା ପାଆନ୍ତି ମନ୍ଦିର ଭିତରେ, ଦେଖିପାରୁଛନ୍ତି ମନ୍ଦିରର ଲୋକ। ଜୟ ଶ୍ରୀରାମ ପ୍ରଭୁ ସବୁବେଳେ ଲୋକମାନଙ୍କୁ ଖୁସିରେ ଏବଂ ବହୁତ ଖୁସିରେ ରଖନ୍ତୁ। ମନ୍ଦିର ଭିତରର ପରିଭ୍ରମଣ କରୁଛୁ ମନ୍ଦିର ଭିତରେ। ମନ୍ଦିର ଭିତରକୁ କିନ୍ତୁ ଫୋନ୍ ଆଲାମ ନାହିଁ, କିନ୍ତୁ ଆମକୁ ଆଲାମ ଦେଲେ ବ୍ରାହ୍ମଣ ମାନେ ବି ଦେଖିପାରୁଛନ୍ତି। ସପ୍ତଶଯ୍ୟା ମନ୍ଦିର ଭିତରେ ପ୍ରବେଶ କରିଛୁ ବୁଲିକି। ଏବେ ଆମେ ସପ୍ତଶଯ୍ୟା ପାହାଡ଼ରେ ବର୍ଷା ଆସିବା ସମ୍ଭାବନା। ଏବେ ଆମେ ବାହାରୁଛୁ ଯେ ଘରକୁ ଯିବାକୁ। ଫାଇନାଲି ସପ୍ତଶଯ୍ୟାରୁ ବାହାରି ବର୍ଷା ହେଉଥିବାରୁ ଘରକୁ ଯାଉଛୁ। ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏମିତି ନ୍ୟୁ ଭିଡ଼ିଓ ଅପଲୋଡ଼ ହୋଇପାରିବ ଏବଂ ତୁମେ ଦେଖିପାରିବ।